ଯୋଗ ଆମର ହଜାର ହଜାର ବର୍ଷ ତଳର ପରମ୍ପରା। ମହାଋଷି ପତଞ୍ଜଳି ଆମକୁ ପ୍ରାୟ 2000-2500 ବର୍ଷ ପୂର୍ବରୁ ପତଞ୍ଜଳି ଯୋଗସୂତ୍ର ଆକାରରେ ଯୋଗର ମହାତ୍ମ୍ୟ ବୁଝାଇଥିଲେ ଏବଂ କରିବାର ପ୍ରକ୍ରିୟା ମଧ୍ୟ ବତାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଲମ୍ବା ସମୟ ପର୍ଯ୍ୟନ୍ତ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଆମର ଇଏ ଯେଉଁ ଅମୂଲ୍ୟ ଧରୋହର ସାଧାରଣ ଲୋକଙ୍କ ପାଖରୁ ଲୁଚିକି ଥିଲା ଏବଂ ତା ମହାତ୍ମ୍ୟ ଆମେ ସଠିକ୍ ଭାବରେ ବୁଝିପାରିନଥିଲେ। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଶପଥ ନେଲା ପରେ ଯୋଗକୁ ବିଶ୍ୱସ୍ତରରେ ପରିଚିତ କରିବାର ମଧ୍ୟ ଗୋଟେ ଶପଥ ନିଆଯାଇଥିଲା ଏବଂ 2014 ଡିସେମ୍ବର 11 ତାରିଖ ଦିନ ଜାତିସଂଘ ମିଳିତ ଜାତିସଂଘ ୟୁନାଇଟେଡ୍ ନେସନ୍ସ ଯୋଗକୁ ପରିଚୟ ଏବଂ ତାକୁ ମାନ୍ୟତା ଦେଇଥିଲା ଏବଂ ଜୁନ 21କୁ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗା ହିସାବରେ ପାଳନ କରିବାର ଏ ମାନ୍ୟତା ମଧ୍ୟ ଦେଇଥିଲା। ତା ପରଠାରୁ କେବଳ ଭାରତ ନୁହେଁ, ଭାରତ ବାହାରେ ସମସ୍ତ ଦେଶ, ବିଶ୍ୱର ସମସ୍ତ ଦେଶ ଆଜିକା ଦିନରେ ଯୋଗ କରୁଛନ୍ତି। ସରକାରୀ ବେସରକାରୀ ସ୍ତରରେ ତାକୁ ପ୍ରୋତ୍ସାହନ ଦିଆହେଉଛି ଏବଂ ଭାରତବର୍ଷରେ ମଧ୍ୟ କୋଣ ଅନୁକୋଣରେ ସରକାରୀ ସ୍ତରରେ ବେସରକାରୀ ସ୍ତରରେ ସାମାଜିକ ଅନୁଷ୍ଠାନ କର୍ପୋରେସନ୍ସ ବଡିଜ୍ ସାଧାରଣ ଜନତା ବ୍ୟକ୍ତିଗତ ସ୍ତରରେ ମଧ୍ୟ ଯୋଗକୁ ଯୋଗର ମହୋତ୍ସବ ପାଳନ କରୁଛନ୍ତି, ଯୋଗକୁ ବିଭିନ୍ନ ଆକାରରେ ତାକୁ ପ୍ରାକ୍ଟିସ୍ କରୁଛନ୍ତି। ଏବଂ ଆମେ ଜାଣିଛେ ଯେ ଶାରୀରିକ ମାନସିକ ଏବଂ ଆଧ୍ୟାତ୍ମିକ ଏକାଗ୍ରତା ପାଇଁ ଯୋଗ ହିଁ ଏକମାତ୍ର ମାଧ୍ୟମ ଏବଂ ଯୋଗ ହିଁ ଏହାକୁ ଏହାକୁ ସାଧନ କରାଇଥାଏ। ସୌଭାଗ୍ୟକ୍ରମେ ଏହି ବର୍ଷ ମଧ୍ୟ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିର ଉତ୍ସବ ମନାଉଛେ, ଆଜାଦି କା ଅମୃତ ମହୋତ୍ସବ। ଏବଂ ଆଜାଦି କା ଅମୃତ ମହୋତ୍ସବରେ ଭାରତବର୍ଷର ଇଏ ଯେଉଁ ହଜାର ହଜାର ବର୍ଷର ପୁରୁଣା ଐତିହ୍ୟ ପରମ୍ପରା ରହିଛି ଯୋଗ, ତାକୁ ମଧ୍ୟ ଆମେ ଗୋଟେ ନୂଆ ଢାଞ୍ଚାରେ ନୂଆ ରୂପରେ ପ୍ରତ୍ୟେକ ନାଗରିକ ପାଖକୁ ନେବାର ପ୍ରୟାସ ଭାରତ ସରକାରଙ୍କ ପାଖରୁ ହେଉଛି, ମୋଦି ସରକାରଙ୍କ ଦ୍ୱାରା ହେଉଛି। ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆସନ୍ତାକାଲି ଯୋଗ ଦିବସ ଆମେ ପ୍ରତ୍ୟେକ ପଞ୍ଚାୟତରେ ପାଳନ କରୁଛୁ। ଦେଶର ସବୁ ପଞ୍ଚାୟତର ବିଭିନ୍ନ ସ୍ଥାନରେ, ଏକାଧିକ ସ୍ଥାନରେ ଯୋଗ ପାଳନ କରାଯିବ, ତା ପାଇଁକି ବିସ୍ତୃତ ଯୋଜନା କରାଯାଇଛି। ସବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଟିମ୍, ଜିଲ୍ଲା ଟିମ୍, ମଣ୍ଡଳ ଟିମ୍ ଏ କାମରେ ନିୟୋଜିତ ଅଛନ୍ତି। ତା ଛଡ଼ା ମୋଦି ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ଆଜାଦି କା ଅମୃତ ମହୋତ୍ସବକୁ ଆଖି ଆଗରେ ରଖିକି 75ଟି ସ୍ଥାନ ଦେଶ ଭିତରେ ଚୟନ କରାଯାଇଛି। ଯେଉଁ 75ଟି ସ୍ଥାନରେ ବିଶେଷ ଭାବରେ କେନ୍ଦ୍ରମନ୍ତ୍ରୀମାନେ ଯୋଗଦେବେ ଏବଂ ଯୋଗ ମହୋତ୍ସବରେ ସାମିଲ ହେବେ, ସେଥିରୁ ଓଡ଼ିଶାରେ 3ଟି ସ୍ଥାନ ଚୟନ କରାଯାଇଛି, ପୁରୀ, କୋଣାର୍କ ଏବଂ କିଚିଂ। ଏହି 3ଟି ଜାଗାରେ, ପୁରୀରେ ଭାରୀ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ ସାମିଲ ରହିବେ, କୋଣାର୍କରେ ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ସାମିଲ ରହିବେ ଏବଂ କିଚିଂଠାରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁ ସାମିଲ ରହିବେ। ୟା ଛଡ଼ା ଓଡ଼ିଶାର ଅନ୍ୟତମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷାମନ୍ତ୍ରୀ ଇଏ ହିମାଚଳ ପ୍ରଦେଶର କାଙ୍ଗ୍ରା ଫୋର୍ଟରେ ଉପସ୍ଥିତ ରହିବେ ଏବଂ ହଜାର ହଜାର ଯୋଗ ପ୍ରେମୀଙ୍କ ସହ ସାମିଲ ରହିକି ଏ କାର୍ଯ୍ୟକ୍ରମ କରିବେ। ପୁରୀରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଆମର ଯେଉଁ ଐତିହାସିକ ବ୍ଲୁ ଫ୍ଲାଗ୍ ବିଚ୍ ରହିଛି, ଭାରତ ସରକାରଙ୍କର ଅନୁଦାନରେ ଡେଭଲପ୍ କରାହେଇଥିବା ବିଚ୍, ସମୁଦ୍ର କୂଳ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ପାଇଛି ତା'ର ସ୍ୱଚ୍ଛତା ଯୋଗୁଁ, ତା'ର ଆକ୍ସେସିବିଲିଟି ଯୋଗୁଁ ଏବଂ ତା'ର ସେଫ୍ଟି ଯୋଗୁଁ। ଏହି 3ଟି କ୍ରାଇଟେରିଆ ଓ ଅନେକ ସବୁ ସୁବିଧା ସେଠି ଫେସିଲିଟିଜ୍ ଅଛି, ସେଥିପାଇଁ ତାକୁ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ଦିଆଯାଇଛି। ସେହି ବ୍ଲୁ ଫ୍ଲାଗ୍ ବିଚ୍ରେ
ମନ୍ତ୍ରୀ ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ କାଲି ସକାଳ 5:30ରେ ଯୋଗ ଦିବସରେ ଯୋଗ କରିବେ ଏବଂ ସେଠି ଉପସ୍ଥିତ ରହିବେ। ସେଠି ଏ କାର୍ଯ୍ୟକ୍ରମର ନୋଡାଲ ମିନିଷ୍ଟ୍ରି ହେଉଛି ଆୟୁଷ ମନ୍ତ୍ରାଳୟ ଏବଂ ଆୟୁଷ ମନ୍ତ୍ରାଳୟ ଦେଶବ୍ୟାପୀ ସବୁ ଜାଗାରେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ବିଶେଷ କରି 75 ଜଣ ମନ୍ତ୍ରୀ ଯେଉଁ ଦେଶବ୍ୟାପୀ ବିଭିନ୍ନ ଜାଗାରେ ରହିବେ ତାକୁ ମଧ୍ୟ କରୁଛନ୍ତି ଏବଂ SOP ରିଲିଜ କରିଛନ୍ତି କ'ଣ କ'ଣ ସେଠି କରାଯିବ ଏବଂ ୟା ପାଇଁକି ଗୋଟେ ଯୋଗ ମହୋତ୍ସବ ସମିତି ଯେଉଁ ଅଛି, ଯୋଗ ମହୋତ୍ସବ ସମିତି ଆୟୁଷ ମନ୍ତ୍ରାଳୟ ଦ୍ୱାରା ଅଧିକୃତ ସମିତି, ଯିଏ ଏ କାର୍ଯ୍ୟକ୍ରମକୁ କରେଇବେ, ମାନେ ଯୋଗ ଇନ୍ଷ୍ଟ୍ରକ୍ଟର ଦେବେ ଆଉ ବାକି ଯୋଗ ପ୍ରାକ୍ଟିସନର୍ସ ସେଠି ପହଞ୍ଚେଇବେ ଏବଂ ଯାହା ଯାହା SOPs ଅଛି ତାକୁ ସବୁ ସେମାନେ ସେଠି କ୍ୟାରି ଆଉଟ୍ କରେଇବେ ଏବଂ ଆୟୁଷ ମନ୍ତ୍ରାଳୟର ତତ୍ତ୍ୱାବଧାନରେ ଲୋକାଲି ଯୋଗ ମହୋତ୍ସବ ସମିତିର ସହାୟତାରେ ଇଏ କାର୍ଯ୍ୟକ୍ରମ କରାଯିବ। ଭାରତ ସରକାରଙ୍କ ତରଫରୁ ସର୍ବନିମ୍ନ ଇଏ ଯେଉଁ 75ଟି ଆଇକନିକ୍ ପ୍ଲେସ୍, ଐତିହାସିକ ଜାଗା, ସାଧାରଣ ଜାଗା ନୁହେଁ, କାହାର ଐତିହାସିକ ସିଗ୍ନିଫିକାନ୍ସ ରହିଛି, କାହାର ସ୍ୱାଧୀନତା ସଂଗ୍ରାମ ସହିତ କିଛି ସମ୍ପର୍କ ରହିଛି, କେଉଁଟା ଭାରତ ସରକାରଙ୍କର ବିକାଶ ତୀର୍ଥ, କୌଣସି କାରଣରୁ ଭାରତ ସରକାର ସେ ଜାଗାକୁ ଡେଭଲପ୍ କରାଉଥିବେ, ଭାରତ ସରକାରଙ୍କ ଗୋଟେ ବଡ଼ ପ୍ରୋଜେକ୍ଟ ସେଠି ହେଉଥିବ, ସେଭଳି ଜାଗାରେ, ସେଭଳି ଐତିହାସିକ ଜାଗାରେ 75ଟି ସ୍ଥାନରେ ଇଏ ଆୟୁଷ ମନ୍ତ୍ରାଳୟ ଦ୍ୱାରା ଏବଂ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ହେଉଛି। ତା ଛଡ଼ା ଭାରତୀୟ ଜନତା ପାର୍ଟି ଦ୍ୱାରା ଦେଶର କୋଣ ଅନୁକୋଣରେ ପ୍ରତ୍ୟେକ ପଞ୍ଚାୟତର ବିଭିନ୍ନ ଜାଗାରେ, ଏକାଧିକ ଜାଗାରେ ଏ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ଉପସ୍ଥିତ ରହିବେ। ଇଏ ସବୁ ବିଷୟ ଭାରତ ସରକାରଙ୍କର, ମୋଦୀ ସରକାରଙ୍କର ଖର୍ଚ୍ଚରେ ହେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏକ୍ସପେଣ୍ଡିଚର୍ରେ ହେଉଛି ଏବଂ ଯୋଗକୁ ପ୍ରମୋଟ୍ କରିବା ପାଇଁକି ଲୋକଙ୍କ ଭିତରେ ଫିଜିକାଲ, ମେଣ୍ଟାଲ ଆଉ ସ୍ପିରିଚୁଆଲ ୱେଲ୍ବିଂ, କେମିତି ଶାରୀରିକ, ମାନସିକ ଆଉ ଆଧ୍ୟାତ୍ମିକ ସ୍ତରରେ ଆମେ ସୁସ୍ଥ ରହିବା, ଦୀର୍ଘାୟୁ ରହିବା, ସମାଜ ସେବାରେ ନିଯୁକ୍ତ ହେବା, ଦେଶ ନିର୍ମାଣରେ ନିଯୁକ୍ତ ହେବା, ଏଭଳି ମହାନ ଚିନ୍ତାଧାରା ରଖିକି ଏ କାର୍ଯ୍ୟକ୍ରମ କରାହେଉଛି ଏବଂ ଯୋଗକୁ ପ୍ରମୋଟ୍ କରାଯାଉଛି। ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆପଣମାନଙ୍କୁ ନିମନ୍ତ୍ରଣ ମଧ୍ୟ କରୁଛି। ଆମର ଯେଉଁ ବିଭିନ୍ନ ସ୍ଥାନରେ ଯୋଗ କାଲି କରାଯାଉଛି, ଆପଣମାନେ ସମସ୍ତେ